କୋଉ ଏଇ ବାଟ ଆଇଲା ନା କୋଉ କୋଉଠି ନେଇକି ଆସିଲ ହାଁ ସେଇ ବାଟ ଦେଇକି ଆସିଲ ଚାଲ କୋଉ ବାଟ ନେଇକି ଗଲୁ କୋଉଠି କ'ଣ କରୁଛ ଚାଲ କୋଉ ଜାଗାଟେ ସେଇଟା ନେଇକି ଚିହ୍ନେଇବୁ ଚାଲ इन्स्पेक्टर आगे चल କୋଉ ଜାଗାରେ ତାକୁ ମାରିଥିଲୁ କୋଉ ଜାଗାରେ ପୁତିଲୁ ସେଇଟା ଟିକେ ହେଇଛି ନା ଡଙ୍ଗାରେ ପରେ ସ୍କୁଟି ନବା ଆମେ ଏତେ ବାଟ ବୁଲି ବୁଲି ଯାଉ ଆମେ ଏଇଠି ପାଖରେ जल्दी जल्दी ପରେ କଲ୍ କରୁଛି ତମେ ସେଇଠୁ ରିକି କୋଉଠି ମଦ ପିଇଲ चलो चलो आगे चलो आगे ଏଇ ବାଲିରେ ଏଇଠି ପିଇଲ ହଉ ଏଇଠି ପିଇକି ତାପରେ କ'ଣ କଲ ବିଚାରିଥିଲୁ ଆଉ ଇଏ ଆସିଛ କୋଉଠି ଏଇଠି ଏଇଠି ମାରିଲୁ ମାରିକି ଏଇଠି ପ୍ରଥମେ ପୁତିଲୁ କୋଉଠି ବସିଲା ରିଙ୍କି କୋଉଠି ବସିଲା ରିଙ୍କି ସେଠି ବସିଥିଲା କୋଉଠି ରିଙ୍କି ଚାଲ ତୁ କୋଉଠି ବସିଥିଲୁ କହିବୁ କୋଉଠି ବସିଥିଲୁ हाँ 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 କୋଉଠି ତୁ ଏଇଠି ବସିଥିଲୁ ଆଉ ଚନ୍ଦନ କୋଉଠି ବସିଥିଲା କୋଉଠି ଚାଲ ଚିହ୍ନି ଚନ୍ଦନ କୋଉଠି ବସିଥିଲା ଚନ୍ଦନ ଏଇଠି ବସିଥିଲା ତାପରେ ଖାଇଲ କୋଉଠି ଚାଖଣା ସିଏ ଏଇଠି ବସିଥିଲା ଯୋଉ କୋଉ ଆଡ଼ିକି ମୁହଁ କରି ବସିଥିଲା ଏଇ ଆଡ଼ିକି ନା ଏଣିକି ନା କୋଉ ଆଡ଼ିକି ଏଇପଟକୁ ମୁହଁ କରି ବସିଥିଲା ତୁ କେମିତି ମାଇଲୁ କୋଉଟା ତୁ ଏମିତି ବୁଲି ବଇଲୁ ବୁଲି ଘୁଞ୍ଚି ଯା ବାବା ଜଣ ବସିଲୁ ସେ ଡ୍ୟାମ କରୁ ବସ ସେ ସାଣିକି ମୁହଁ କରୁଛି କେମିତି ମୁହଁ କରୁଛି ସିଏ ସେପଟୁ ଚନ୍ଦନ ସେପଟୁ ମୁହଁ କରୁଛି କର ମୁହଁ କର ଚନ୍ଦନ ସେପଟୁ ମୁହଁ କରିକି ବସିଛି ତୁ କେମିତି ମାଇଲୁ ତାକୁ ଛୁରୀଟା ଆଣିଲୁ କେମିତି ଧଇଲୁ କେମିତି ମାଇଲୁ ଏମିତି ଧରିଲୁ ହାତରେ ଏଇ ହାତରେ କାଟିଦେଲୁ ଏଇଠି କାଟିଦେଲା ପରେ ଚନ୍ଦନ କ'ଣ ହେଲା ଏଇ ମିଶାରେ ପଡ଼ିଗଲା ଏମିତି ପଡ଼ିଗଲା ନା ସେପଟକୁ ପଡ଼ିଗଲା ଏଇପଟକୁ ପଡ଼ିଗଲା ମୋ ପଟକୁ ପଡ଼ିଗଲା ତାପରେ ସେ ରିଙ୍କି ଧରିନି ରିଙ୍କି ଦେଖିବି ନାହିଁ ତୁ କେବଳ ମାରିଛୁ ରିଙ୍କି ଦେଖିବି ରିଙ୍କି କ'ଣ ପାଇଁ ଦେଖିଲାନି ସେ ବସିଥିଲା ନିଶାରେ ଗଡ଼ୁଥିଲା ତାପରେ ଇଏ ତତେ କ'ଣ କହିଲା ମାରି ସାରିକି ତତେ ଡାକିକି ଉଠେଇଲା ତାପରେ କ'ଣ କହିଲା ଚନ୍ଦନକୁ ମୁଁ ମାରିଦେଇଛି ସେଇଠୁ ତୁ କୋଉଟାରେ ମାଇଲା ବୋଲି ଦେଖିଲୁ ତୁ ତ ଦେଖିଥିବୁ ନା ସେ କୋଉଟାରେ ମାରିଛି ଚାକୁଟା ଧରିଥିଲା କିଏ ଧରିଥିଲା ଆଶିଷ ଧରିଥିଲା ଚାକୁଟା ଚାକୁ ଦେଖିଛୁ ସେ ଚାକୁଟା କିଏ ଆଣିଥିଲା ତୁ ଆଣିଥିଲୁ କ'ଣ ନେଇକି ଆଣିଥିଲୁ ପିଆଜ କାଟିବ ବୋଲି ଆଣିଥିଲୁ ଚାଖଣାର ସେଇଟା କାଟି ଦେଇଛି ତା ପାଖକୁ କାଟିଦେଲା ତାପରେ ଏଇଠି ସେ ପଡ଼ିଗଲା ଆଶିଷ ନା ଚନ୍ଦନ ପଡ଼ିଥିଲା ତାପରେ କ'ଣ କଲୁ ତାପରେ ଆସିଛି କ'ଣ କଲୁ କୋଉଠି ହାତରେ ଖୋଳି ପୋତେଇଲୁ ଦେଖା ଏଇଠି ଏଇଠି ପ୍ରଥମେ ହାତରେ ଖୋଳିଲୁ ସେଇଠି ହାତରେ ଖୋଳିକି ପୋତି ଦେଇଥିଲୁ ତାପରେ କ'ଣ ହେଲା ତାକୁ କ'ଣ ହେଲା ପୁଣି ତୁ ଭାବିଲୁ ଏଠି ଦେଖା ହେଲା ନା କ'ଣ ନା ହାତରେ ଅଳ୍ପ ଅଳ୍ପ ଥିଲା ହାତରେ ଅଳ୍ପ ଅଳ୍ପ ଥିଲା ଓହୋ ପ୍ରଥମେ ଏଇଠି ପୁତିଲୁ ତାପରେ କୋଦାଳ ପାଇଁ ଗଲୁ କୋଦାଳ କୋଉଠୁ ଆଣିଲୁ ପାଳରୁ ତୁ ଏକା ଆଣିତେ ଯାଇଥିଲୁ ନା ରିଙ୍କି ଯାଇଥିଲା
ରିଙ୍କୁ ତୁ 2 ଜଣ ଗଲ ଆଉ ତୁ ଚନ୍ଦନ ସେଇଠି ପୋତି ଦେଇଥିଲେ ତାକୁ ଚନ୍ଦନକୁ ବାଲି ଢାଙ୍କି ଦେଇଥିଲ ତାପରେ ଯାଇକି ଆଣିଲ କାହା ବାଡ଼ିରୁ ଆଣିଲ କୁଦାଳ ଭଜିନା କୁଦାଳ କାହା ବାଡ଼ିରୁ ଆଣିଲ ଭଜିନା କ'ଣ ଭଜିନା ମଜିନା ଭଜିନା ଭଜିନାଥ ସିଂ ଆଜ୍ଞା ତାଙ୍କ ପାଳ ବାଡ଼ିରୁ ଆଣିଲୁ ଆଜ୍ଞା ଚାଲ ଯିବା ଦେଖେଇବୁ ହଉ ଚାଲ